ହରି ଓମ୍ ନମଃ ଭଗବତେ ବାସୁଦେବାୟ ନମଃ। ପୁଲେନ୍ଦି ବରକାନ୍ତି ନବଘନଂ ଶ୍ୟାମାଭିରାମକୃତି ବିଶେଷ କମଳା ବିଳାସ ବିଳାସିତಂ ପାଦାର ବିନ୍ଦಂ ଦ୍ୱୟଃ ଦୈତାରି ସକଳେନ୍ଦୁ ମଣ୍ଡିତ ମୁଖಂ ଶଙ୍ଖାରୀ ଶୋଭାକରಂ ବନ୍ଦେ ଶ୍ରୀ ପୁରୁଷୋତ୍ତମ ପ୍ରତିଦିନಂ ଲକ୍ଷ୍ମୀ ନିବାସାଳୟ। ହରି ଓମ୍। ହେ ମୋର ପ୍ରିୟ ଗୁରୁ ଗୁରୁଜନ ଏବଂ ଭଗବତ ପ୍ରେମୀ ମା ଭଉଣୀମାନେ, ଲକ୍ଷ୍ମୀ ନିବାସାଳୟ, ନିବାସ କହିଲେ ଗୃହ, ଗୃହର ଲକ୍ଷ୍ମୀ କିଏ ମା? ଆପଣମାନେ ହେଉଛନ୍ତି ଗୃହର ଲକ୍ଷ୍ମୀ। କିଏ ଆପଣଙ୍କୁ ମାନୁ ବା ନ ମାନୁ, କାହିଁକି ଆପଣ ଆଜି ଯାହାକୁ ବଡ଼ ଦେଉଳ ବୋଲି କହୁଛନ୍ତି, ଯାହାକୁ ଜଗାକାଳିଆର ନିବାସ ବୋଲି କହୁଛନ୍ତି, ଯାହାର ନାଁ ହେଉଛି ନୀଳାଦ୍ରି କନ୍ଦରା ନନ୍ଦୀ ମନ୍ଦରାଳୟର ବନ୍ଦିତଂ ବନ୍ଦେ ମନ୍ଦାରୁ ମନ୍ଦାରଂ ଇନ୍ଦିରା ମନ୍ଦିରಂ ଭଜେ। ଏ ଶ୍ଲୋକଟିର ଅର୍ଥ ହେଉଛି ଅନ୍ୟତମ ଆଜ୍ଞା। ଇନ୍ଦିରା କହିଲେ ମା ଲକ୍ଷ୍ମୀଙ୍କର ଦଶ ନାମ ମଧ୍ୟରୁ ଇନ୍ଦିରା ନାମଟି ଅବସ୍ଥିତ, କିନ୍ତୁ ପ୍ରଥମ ଅକ୍ଷରରେ ଲେଖା ହେଇଛି ଶ୍ରୀ। ଶ୍ରୀ କହିଲେ ସୁନ୍ଦର, ଏ ଜଗତର ସୁନ୍ଦର ହେଉଛନ୍ତି ମା। ସେପରି ଗୃହର କର୍ତ୍ତୀ ବା ଲକ୍ଷ୍ମୀ ହେଉଛନ୍ତି ମା। ତେଣୁ ଏଇ ମା ମାନଙ୍କର ଆବଶ୍ୟକତା କେମିତି ନା ବୃନ୍ଦାବତୀ ମୂଳରେ ନିଜର ପରିବାର ମା ଯିଏ ସମସ୍ତ ଉଭୟ କୂଳର, ଉଭୟ କୂଳର ହେଉଛି ଯିଏ ମଙ୍ଗଳକାରୀ, ସେ ହେଉଛି ମା। ତେଣୁ ଇଏ ସର୍ବତ୍ର ଭାବେ ଜନକଲ୍ୟାଣକାରୀ, ଉଭୟ ପରିବାରର ମଙ୍ଗଳକାରୀ ସେ ହେଉଛି ମା ଜଗଧାତ୍ରୀ ଜଗତ ଜନନୀ କୃପାମୟୀ, ଯିଏ ଧାରଣ କରିଥାଏ, ଯେ ସୃଷ୍ଟିକି ଦାନ କରିଥାଏ, ତାର ନିଜସ୍ୱ ରକ୍ତ ନିଗାଡ଼ି ସୃଷ୍ଟି କରିଥାଏ ଏ ସନ୍ତାନକୁ। ତାଙ୍କର ମଙ୍ଗଳ ନିମିତ୍ତ ପ୍ରତ୍ୟହ ସେ ଗୋଟିଏ କଳସ ସ୍ଥାପନ କରିଥାଏ। ତେଣୁ ଗତ ଅଧ୍ୟାୟରେ ମୁଁ ଆପଣମାନଙ୍କର କଳସରେ ଆବଶ୍ୟକତା ଜିନିଷରେ କହିଥିଲି। ବର୍ତ୍ତମାନ ସେ କଳସରେ କ'ଣ କ'ଣ ଆବଶ୍ୟକ ଅଛି ମୁଁ ତାହା ଆପଣମାନଙ୍କୁ କହୁଛି। କଳସସ୍ୟ ରୁଦ୍ରମୁଖ ବୈକୁଣ୍ଠେ ବିଷ୍ଣୁ ପ୍ରଭାତି ସପ୍ତ ଦିବେଶ୍ଚ ଜିହ୍ୱାଗ୍ରେ ମାତୃଗର୍ଭେ ଶିଳାମୁଖ କୁଖୌ ଚ ସମା ସପ୍ତଶଃ ସପ୍ତଦୀପାନ ମେଦିନୀ ଉଦରେ ସର୍ବତୀର୍ଥାନି ଚିନ୍ତୟିତ୍ୱା ପ୍ରପୂଜୟେତ୍। ଅର୍ଥାତ୍ ଏ କଳସରେ ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡରେ ଯାହା ଅଛି ତାହା ଅବସ୍ଥିତ। କିପରି ନା କଳସର ମଧ୍ୟ ଭାଗରେ ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡର ଇଏ ହେଉଛି ଗୋଟିଏ ପ୍ରତିନିଧି, ଯାହାକୁ ଆପଣ ଘଟ ବୋଲି କହୁଛନ୍ତି। ଏମିତି କି କଥା ଯେ ସମଗ୍ର ବିଶ୍ୱରେ ଯାହା ଅଛି ଏ କଳସ ମଧ୍ୟରେ ତା ଅଛି? ଆଜ୍ଞା ହଁ, ଏ କଳସ ହେଉଛି ଏ ବିଶ୍ୱ ବ୍ରହ୍ମାଣ୍ଡର ଗୋଟିଏ ନିର୍ଦ୍ଦଶନ, ଯାହାକି ମଙ୍ଗଳମୟ ଜିନିଷ। ଏହାର ମଧ୍ୟ ଭାଗରେ ବ୍ରହ୍ମା ଅବସ୍ଥିତ, ଉପରିସ୍ଥ ଭାଗରେ ସୃଷ୍ଟିର କର୍ତ୍ତା ସ୍ୱୟଂ ଭଗବାନ ନାରାୟଣ ଅବସ୍ଥିତ, ଏବଂ କୁଖୌଚ ମହେଶ, ଅର୍ଥାତ୍ ତାର ତଳର ଠିକ୍ 2 ଆଙ୍ଗୁଳ ଛାଡ଼ିଦେଲେ ମହେଶ କହିଲେ ଶଙ୍କର ଭଗବାନଙ୍କର ଅବସ୍ଥିତ। ଏବଂ ଘଟ ମଧ୍ୟରେ ସପ୍ତସାଗରାହା, ସାତ ସାଗର ଘଟ ମଧ୍ୟରେ ଅବସ୍ଥିତ। ପାର୍ଶ୍ୱରେ ମା ଭଗବତୀ କୃପାମୟୀ ଲକ୍ଷ୍ମୀ ସ୍ୱରୂପିଣୀ ମା କାତାଇନୀ ଆଦ୍ୟାଶକ୍ତି ଜଗଜ୍ଜନନୀ ପରମ ବୈଷ୍ଣବୀ ମା ଲକ୍ଷ୍ମୀ ସ୍ୱରୂପା ପାର୍ବତୀ ମଧ୍ୟ ଅବସ୍ଥିତ। ତାହେଲେ ଘଟ ମଧ୍ୟରେ ଯଦି ଲକ୍ଷ୍ମୀ, ନାରାୟଣ, ଶିବ, ପାର୍ବତୀ, ବ୍ରହ୍ମା, ବିଷ୍ଣୁ, ସପ୍ତସାଗର, ସପ୍ତମେଦିନୀ ଅବସ୍ଥିତ ଥାନ୍ତି, ତାହେଲେ ଏମାନଙ୍କର ତ ଭିନ୍ନ ଭିନ୍ନ ରୂପ ଥିବ ନା? କେବଳ ଘଟ ମଧ୍ୟରେ ଜଳ ପୂର୍ଣ୍ଣ କରି ରଖିଦେଲେ କେବେ ମଙ୍ଗଳ ହେବନି। ଏ 7 ଜଣଙ୍କ ପାଇଁ 7 ଜଣ ଦେବତା ମଧ୍ୟ ଆବଶ୍ୟକ। ତାହେଲେ ସପ୍ତସାଗରର ମେଦିନୀର ଯେତେ ଆବଶ୍ୟକ ଜିନିଷ ଅଛି, ପ୍ରତ୍ୟେକ ଜିନିଷ ଯଦି ଘଟ ମଧ୍ୟରେ ରଖି ଆମେ ଘରର ମୁଖ୍ୟ ଦ୍ୱାରରେ ରଖି ତାଙ୍କୁ ପୂଜନ କରିବା, ତାହେଲେ ନିଶ୍ଚୟ ଆମର ନକାରାତ୍ମକ ଭାବ, ଏ ଗୃହର ନକାରାତ୍ମକ ଭାବ ବା ପରିବାରର ନକାରାତ୍ମକ ଭାବ କଟିଯାଇଥାଏ। ହେ ସଜ୍ଜନ ବୃନ୍ଦ, ଯେତେବେଳେ ଆମେ ଘଟଟି ସ୍ଥାପନ କରିବା, ଅକ୍ଷତ ଟିକିଏ ହଳଦୀ ଦେହରେ ଅକ୍ଷତ ଗୋଳେଇ ତା ଦେହରେ ଦୁର୍ବାଦଳ ଅର୍ଥାତ୍ ଦୁବ, ଯାହାକୁ ଆମେ ପଦରେ ଘଷି ଦେଉଛେ, ଯେ କି ପ୍ରଭୁଙ୍କର ଶିରସି ମଣ୍ଡନ କରୁଛି, ଯଦି ଏ 3ଟି ଜିନିଷ ଆମେ ମିଶେଇ ତାର ନିକଟସ୍ଥ ଗୋଟିଏ ରମ୍ଭା ପତ୍ରରେ ରଖିବା, ତାପରେ କ'ଣ ହେବ ନା, ୟାକୁ ରଖିଲେ ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାଧି ସାର୍ଦିକେ, ଏଇ 3ଟି ଜିନିଷରେ ଶଙ୍କର ଭଗବାନ ପ୍ରୀତ ହୋଇଥାନ୍ତି। ଏ ତ ଅତି ଗହନର କଥା ଆଜ୍ଞା, ସାଧାରଣ ଭାବରେ କହୁଛି, ମା ମାନେ ମୋର ମନ ରଖିଥାନ୍ତୁ। ତାପରେ ଚିଉତ ଡାଳ ଖଣ୍ଡେ ରଖାଯିବ। ଘଟପୂର୍ଣ୍ଣ ପାତ୍ରରେ ଚିଉତ ଡାଳ ଅର୍ଥାତ୍ ଆମ୍ବ ଡାଳ ଖଣ୍ଡେ ରଖାଯିବ। କାହିଁକି ନା ଏ ଆମ୍ବ ଡାଳ କ'ଣ, ଏ ସଂସାରରେ ତ ଅନେକ ବୃକ୍ଷ, କହିପାରିବା ନାହିଁ ଆମେ 100, 50, 200, 500 ବୃକ୍ଷର ନାମକରଣ କରିଥିବା, କିନ୍ତୁ ଆମ୍ବ ଡାଳ ବିଷୟରେ ଆମେ କହିପାରିବା ନାହିଁ। ସେଇଥିପାଇଁ କୁହାଯାଏ ୟାର ଗୋଟେ ନିର୍ଦ୍ଦିଷ୍ଟ ଦିନ ଥାଏ, ଯେତେବେଳେ କୋକିଳ ରାବ ଦିଏ ବା କୋଇଲି ରାବ ଦିଏ, ଆମ୍ବ ଗଛରେ ତାର ବକୁଳ ଧାରଣ କରିଥାଏ ଆମ୍ବ। କିନ୍ତୁ ପ୍ରତ୍ୟେକ ବୃକ୍ଷର ଫୁଲକୁ ଯେତେବେଳେ ଫୁଲ କୁହାଯାଏ, ସେତେବେଳେ ଆମ୍ବ ବୃକ୍ଷର ଫୁଲକୁ ବକୁଳ ମଧ୍ୟ କୁହାଯାଏ। ଏଇଥିରେ ଗୋଟିଏ ସୁନ୍ଦର କଥା ଅଛି। ଦିନେ ଆମ୍ବ ଗଛକୁ ପଚରାଗଲା, ଯଦି ତୁ ଏ ବକୁଳ ଗୁଡ଼ିକୁ କ'ଣ ପାଇଁ ଧାରଣ କରିଛୁ, ଆଉ ତୋତେ ବକୁଳ କ'ଣ ପାଇଁ କୁହାଗଲା? ସେ କହିଲା, ମୋର କ'ଣ ଯାଉଛି ଏ ଗଛରେ କେତେ ବଉଳ ହେଉଛି, କାରଣ ମାର ପେଟ, ପେଟ କହିଲେ ଉଦର, ଯାହାକୁ ଆମେ କୁମ୍ଭ ବୋଲି କହୁଛେ, ଏଠି ଯଦି କଳସ ବା କୁମ୍ଭକୁ ଉଦର କୁହାଯାଏ, ସିଏ ତ ମୋତେ ଧାରଣ କରିଛି, ହେଲେ ଏଥିରେ କେତେ ଫୁଲ ହେଲା ବେଳେ କିଏ ଝଡ଼ୁଛି କିଏ ରହୁଛି, ସେରେ ମୋ ତାର ମୋର ଉତ୍ତର ଦେବା ଦରକାର ନାହିଁ। ମୋର ହେଉଛି କ'ଣ ନା ତାର ଉଦର ମଣ୍ଡନ କରିବା ପାଇଁ ମୋର ଜନ୍ମ, ମୋତେ ଯେଉଁ କାମ ଦିଆଯାଇଛି ମୁଁ କରିବି, ଏଥିରେ କିଏ ରହିଲା କିଏ ଗଲା ମୋର ସେଥିରେ ଆବଶ୍ୟକତା ନାହିଁ। ହେ ସଜ୍ଜନ ବୃନ୍ଦ, ଏଥିରେ ଆଉ ଗୋଟେ ସୁନ୍ଦର କଥା ଅଛି। ଏଇ ଆମ୍ବ ବୃକ୍ଷର ମୂଳରେ ଯଦି ଆମେ କିଛି ଧ୍ୟାନ ଧାରଣା କରିବା, ତାହେଲେ ପ୍ରଭୁ ପରମାନନ୍ଦଙ୍କର ପଥକୁ ପାଇବା ପାଇଁ ଗୋଟେ ସୁଗମ ପଥ ଆମ ପାଇଁ ଖୋଲି ଯାଇଥାଏ। ଏବଂ ଆମ୍ବ ଡାଳରେ ଘରର ନକାରାତ୍ମକ ଭାବ କଟି ଯାଇଥାଏ, ଯାହା ଥାଏ ବୋଲି ବାସ୍ତୁଶାସ୍ତ୍ରରେ ଅଛି। ତତ୍ପରେ ଗୋଟିଏ ଗୁଆ ରଖାଯାଇଥାଏ, ଯେ ଗୁଆଟି ତନ୍ତୁଯୁକ୍ତ ହେଇଥିବା ଉଚିତ। ତନ୍ତୁ କାରଣ କ'ଣ? ଗୁଆର ଧର୍ମ ହେଲା ଯେତେବେଳେ ସେ ତାକୁ ଧାରଣ କରିଥାଏ, ତନ୍ତୁ ସହିତ ଗୁଆଟି ଲାଗିକି ରହିଥାଏ, କିନ୍ତୁ କ୍ରମେ କ୍ରମେ ସେ ଶୁଖି ଉଭୟଙ୍କ ଠାରୁ ଅଲଗା ହେଇଯାଆନ୍ତି। ତନ୍ତୁ ଠାରୁ ଗୁଆଟି ଅଲଗା ହେଇଯାଏ। ଏହାର କାରଣ କ'ଣ ନା, ସଂସାରେ ଥିବ ଯେତେ ଦିନ ଗୋବିନ୍ଦ, ପରମାର୍ଥରେ ଥିବ ମନ ଗୋବିନ୍ଦ। କହିଲା ସଂସାରରେ ଥିବ ତନ୍ତୁ ଗୁଆ ସାଙ୍ଗରେ ଅଛି ସତ, ଆମକୁ ଦେଖାଯାଉଛି, ହେଲେ କ'ଣ ହେବ ନା ସିଏ ତାଠାରୁ ଅଲଗା। ଅର୍ଥାତ୍ ତନ୍ତୁ ତା ଯୁକ୍ତ ହେଲେ ମଧ୍ୟ ଯେତେବେଳେ ତାର ପରିପକ୍ୱ ହେଇଯାଏ, ସେ ଯେତେବେଳେ ତାର ପୂର୍ଣ୍ଣତା ଆସିଯାଏ, ତାର ଯେତେବେଳେ ଯେଉଁଟାକି କହନ୍ତି ଆମେ ଶୁଖି ଶୁଖିଯାଏ, ଇଏ ଗୁଆଟି ଶୁଖିଯାଏ, ସେତେବେଳେ କ'ଣ ତାଠୁ ସିଏ ଅଲଗା ହେଇଯାଏ। ଇଏ ନିଦର୍ଶନ ଦିଏ କ'ଣ ନା, ଆମେ ମଣିଷ ହେଇକି ଆସିଛେ, ଭଗବାନଙ୍କର ପ୍ରିୟ ପୁତ୍ର, ପ୍ରିୟ କନ୍ୟା, ଭଗବାନଙ୍କର ଠାରୁ ଆମେ ଆସିଛେ। ଆମର ବଂଶଧର ହେଲେ ସ୍ୱୟଂ ଭଗବାନ ବିଷ୍ଣୁ, ବ୍ରହ୍ମା ଏବଂ ଶଙ୍କର ଭଗବାନ। ତେଣୁ ଆମେ ତାଙ୍କୁ ମନେ ପକାଇବା ଉଚିତ। ଯେତେ ରହିବା, ଇଏ ଯେତେ ପରିପକ୍ୱ ହେବ, ଆମର ସମୟ ଯେତେ ସରି ସରି ଆସିବ, ସରିବ। ଏ ଦେହ ନାଁର ହେଉଛି ଶରୀର, ଅର୍ଥାତ୍ ସରୁଛି ବୋଲି ୟା ନାଁ ହେଉଛି ଶରୀର। ଏ ଶରୀର ସରି ସରି ଆସିଲା ବେଳେ ଆମେ ସେତେବେଳେ ଦୂରେଇ ଦୂରେଇ ଯିବା କେଉଁଠୁ ନା ଏ ସଂସାରରୁ। ସେତେବେଳେ ଆମେ କୁଆଡ଼ିକି ଗତି କରିବା ନା ପରମାର୍ଥ ଆଡ଼ିକି। ଆମେ କେଉଁଠୁ ଆସିଛେ, ଯେମିତି ଆମେ କୁହେ ସମସ୍ତ ଜିନିଷ ପରିପକ୍ୱ ହେଲେ ତାର ଅସଲ କଥା ମନେ ପଡ଼େ, ଏଇଠି ମନେ ପଡ଼ିଯାଏ। ହେ ନିରାଶ୍ରୟ ଏ ଦେବତା, ଆମକୁ ରକ୍ଷା କର, ଏ ଭବସାଗରରୁ ଆମକୁ ପାରି କର, ଏ ଭବାନବ ପାରି କର ଆହେ ମହାବାହୁ, ତୁମେ ଥାଉ ଥାଉ ମୁହିଁ କାରେ କହିବି ବାଉ, ଜଞ୍ଜାଳ ମୋହର ବଢ଼ୁଅଛି ହରି, ଜଞ୍ଜାଳ ମୋହର ବଢ଼ୁଅଛି ହରି, ଏ ଦୃଷ୍ଟି ଶକ୍ତି ମୋର ବଢ଼ୁଥାଉ, ଦୁଃଖ ମୁଁ କହିବି କାରେ ଆଉ। ହେ ହରି, ମୁଁ ତୁମ ଛଡ଼ା ଆଉ କାହାକୁ କହିବି? ଯାହାକୁ କହିଲେ ମୋତେ ଅପହାସ୍ୟ କରିବେ। ମୁଁ ଯାହାକୁ ମୋର ଦୁଃଖ କଥା କହିବି ସେ ହସିବେ। ମୁଁ ଯାହା ଆଗରେ କହିବି ସେ ମୋତେ ତା ଭର୍ସନା କରିବେ। ହେ ଠାକୁରେ, ତୁମେ ମୋତେ ତୁମରି ଆଡ଼କୁ ଟାଣି ନିଅ। କିପରି? ଏ ମନ କୃଷ୍ଣ ପାଦେ ଦେଲେ, କୃଷ୍ଣ ପାଦେ ଦେଲେ ଏ ପ୍ରମାଦ ନ ପଡ଼ଇ ଭଲେ। ଏ ମନକୁ ଯେତେବେଳେ ମୁଁ କୃଷ୍ଣ ପାଦକୁ ଦେବି, ଏ ମନକୁ ଯେତେବେଳେ ଚେତା ଚେତନାକୁ ମୁଁ ପ୍ରଭୁଙ୍କ ଆଡ଼କୁ ଢଳେଇ ଦେବି, ତାହେଲେ ଏ ସଂସାରର ମାୟା, ଏ ସଂସାରର ଦୁଃଖ, ଏ ସଂସାରର ଯେତେ ପ୍ରକାର କଳିକଳମୁଷ ଅଛି ସେ ମୋ ଠାରୁ ଦୂରେଇ ଯିବ। ଯେମିତି ଗୁଆଟି ଦେହରେ ତାର ତନ୍ତୁଯୁକ୍ତ ହେଇଥିଲେ ହେଁ ସେ ଶୁଖିଲେ ତାର ପରିପକ୍ୱତା ଆସେ, ଗୁଆଠାରୁ ସେ ଅଲଗା ହେଇଯାଏ। ଯେତେବେଳେ ମୋତେ ବାର୍ଦ୍ଧକ୍ୟ ଗ୍ରାସ କରିବ, ଏ ସଂସାର ଯେତେବେଳେ ଭର୍ସନା କରିବ, ଏ ସମାଜ ଯେତେବେଳେ ମୋତେ ତିରସ୍କାର କରିବ, ସବୁ ଅଙ୍ଗ ଗୁଡ଼ିକ ମୋର ଶିଥିଳ ହେଇଯିବ, ମୁଁ ଅକର୍ମା ହେଇଯିବି, ହେ ପ୍ରଭୁ ତୁମେ ମୋତେ ତୁମରି ଆଡ଼ିଆକୁ ଟାଣି ନିଅ, ଏ ସଂସାର ଠାରୁ ମୋତେ ଅଲଗା କରିଦିଅ। କିପରି ନା ଚିତା ଆଉ ଚେତନା ମଧ୍ୟରେ, ଚିନ୍ତା ଆଉ ଚେତନା ମଧ୍ୟରେ। କାହିଁକି ନା ମୋ ଚିନ୍ତାଧାରା ଥାଉ ଚିନ୍ତାମଣିଙ୍କ ନିକଟରେ, ଅର୍ଥାତ୍ ହେ ନାରାୟଣ ତୁମେ ମୋ ରକ୍ଷା କର, ତୁମେ ମୋତେ ତୁମରି ଆଡ଼କୁ ଟାଣି ନିଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୁଆ ମୋତେ ଏଇ ଶିକ୍ଷା ଦିଏ, ଗୁଆ କଳସ ଭିତରେ ହେ ସଜ୍ଜନ ବୃନ୍ଦ ଏଇ ଶିକ୍ଷା ଦିଏ।